ଶୁଣୁ ଭିକାରୀଟା। ଆଉ କଣ? ଟଙ୍କା ପଇସା ପାଇଁ ପ୍ରେମ କରିବାକୁ ଚାଲିଛୁ, ଦିଲ ମତେ ଦେ। ମାଗଣା ପ୍ରେମ। ଛି, ମାଗଣା ପ୍ରେମର କୌଣସି ହିସାବ ନାହିଁ। ତମେ ଜାଣିନ। ନାଇଁ ନାଇଁ, ଆରେ ପ୍ରେମିକା ଉପରେ ଢଳି ପଡ଼ିଗଲେ ପ୍ରେମିକର ଦେହ ସହିଲା। ପ୍ରେମିକା ଉପରେ ଢଳି ପଡ଼ିଗଲେ ପ୍ରେମିକର ଦେହ ସହିଲା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା ବାହାଘର ଭଳି ରହେ। କାହିଁକି ରହେ ନା? ଅନ୍ୟ ଝିଅମାନେ କୋଉଥିରେ ଗଣାନ୍ତି। ହେଲା। ଆଜ୍ଞା, ଏଇଟା ଭୁଲ କଥା ଆଜ୍ଞା। ଅଭିଆରୀ ବେଳେ ଝିଅମାନେ ବାପ ଧନ ଖର୍ଚ୍ଚ କରନ୍ତି। ଅଭିଆରୀ ବେଳେ ଝିଅମାନେ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେତେବେଳେ ସ୍ତ୍ରୀ ହେଇଯାଏ, ଭାଇ, ସ୍ୱାମୀ ପକେଟରୁ ସାରନ୍ତି। ଆଚ୍ଛା, ତମେ ବୋଧେ ବୁଝିପାରୁନ। କଣ? ବାହା ହେଇ ଡିଜେ ବଜେଇ ବାଣ ରୋଷଣୀ କରି ତମେ ସ୍ତ୍ରୀଟେ ଘରକୁ ଆଣୁଛ, ଆଉ ତମ ପକେଟରୁ ସରିବନି, କଣ ଗାଁ ଲୋକଙ୍କ ପକେଟରୁ ସରନ୍ତା? ସେଇଥିପାଇଁ ସଜା ଭୋଗିବୁ ଆଉ। ଆଉ କଣ? ଆଗରୁ ଆଉ ନେଇନା। ଜମା। ବାଦାମ ବିକି। ତମେ ସିଗ୍ନାଲ ଦଉଛ, ଆମେ ନଉଛ, ଅସୁବିଧା କଣ? ହଁ। ଆଜ୍ଞା ଆଜ୍ଞା, ଏ ଝିଅଙ୍କର କି ଗୁଣ ଗାଇବି? ଏମାନେ ଗୋଟେ ଗୋଟେ ରଫ୍। କାହିଁକି? ଏ ଝିଅମାନଙ୍କର କି ଗୁଣ ଗାଇବି? ଏମାନେ ଗୋଟେ ଗୋଟେ ରଫ୍ କଥା। ହେଁ? ମାନେ ରଫ୍ କଥା, ମାନେ ମା ଜାଣିପାରୁନି ମାନେ କିଏ ଇଏ ପିଲାର ପପା। ହଁ ଆଜ୍ଞା, ଗୋଟେ ସୁନ୍ଦର କଥା କହିବି ଆପଣମାନଙ୍କୁ। ଆଜ୍ଞା, କିଛି ଦିନ ତଳେ ମୁଁ ଗୋଟେ କାମରେ ଭୁବନେଶ୍ୱର ଯାଇଥାଏ। କାମଟି ମୋର ସରିପାରିଲାନି ଆଜ୍ଞା, ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ କଣ କରିବି, ବୋର ଲାଗିଲା, ଟିକେ ପାର୍କ ଆଡେ ଯିବା ପାଇଁ ଇଚ୍ଛା ହେଲା। ଚାଲିଗଲି ସିଧା କୋଉଠିକୁ? ବାଣୀ ବିହାର ଶ୍ୟାମ ମୁଖାର୍ଜୀ ପାର୍କ ପାଖକୁ ଯାଇ ଭିତରକୁ ପଶିଗଲି। ଦେଖିଲି ଗୋଟେ ପୁଅ ଆଉ ଝିଅ ବସିଛନ୍ତି, ତାଙ୍କ ଭିତରେ ଝଗଡା ଲାଗିଛି। ଝିଅଟି କହିଛି ମୁଁ ସୁନ୍ଦର, ପୁଅଟି କହିଛି ମୁଁ ସୁନ୍ଦର। ଏମିତି ଝଗଡା ଲାଗିଛି, କିନ୍ତୁ ଫଳ ବାହାରି ପାରିନି କିଏ ସୁନ୍ଦର। ଭାଇ, କିଏ ସୁନ୍ଦର, ପୁଅ ନା ଝିଅ? ରହିଛି। ଝିଅଟି। ସେମାନଙ୍କ ଝଗଡା ଲାଗିଲେ ତମର କୋଉଠି କଣ ହେଲା? ମୁଁ ଟିକେ ସେମାନେ କରୁଛନ୍ତି ଲୀଳା, ତମର କାହିଁ ହଉଛି କିଳା? ହବନି, ମୁଁ ଝଗଡା ପେଟେଇବାରେ ମାହିର, ସମ୍ଭାଳି ପାରିଲି। ଭାଇ, କିଏ ସୁନ୍ଦର, ପୁଅ ସୁନ୍ଦର ଯେ? ଟିକେ ଜୋରସୋର ତାଳି ହେଇଯାଅ। ତମର ଆଗେ ହେଇଯାଉ, ତାପରେ ମୋର ହବ। ହଉ ତମର। ଆଚ୍ଛା। ହଉ। ଭଉଣୀ ମାନେ ରହିଛ। ଆଚ୍ଛା ଭଉଣୀ ମାନେ, ତମେ ସେମାନେ ଯେମିତି ପାୱାର ଫୁଲ ପାୱାର କହିଲେ, ଆଉ ମୁଁ ବି ଦେଖିବି ତମର କେତେ ପାୱାର। ମତେ ଯେମିତି ତଳେ ନ ପକାଅ ପ୍ଲିଜ। ଆଚ୍ଛା ଭଉଣୀ ମାନେ, କହିବ ତ ଜୋରସେ? ପାଖକୁ ଆସୁନ, ସେଠି ଶୁଭିବନି। ଜୋରସେ କଥା ଚିଲ୍ଲେଇକି। ହେ, ଆଚ୍ଛା ଭଉଣୀ ମାନେ, ମା ମାନେ, ମାଉସୀ ମାନେ, ଝିଅ ସୁନ୍ଦର ଯୋଉ ଝିଅ ସୁନ୍ଦର ନା ପୁଅ ସୁନ୍ଦର? ହାଇ ରବ୍ବା, क्या करूं? ଭାଇ, ଆମ ଯାଏ ବଳିଗଲେ। ବଳିଗଲା ନା? ସେଇଥିପାଇଁ କଥାରେ ଅଛି, ଏଠି ଗାଈ ମାଳ ବଳ, ଷଣ୍ଢ ତ୍ରିପଳ। ସତରେ କଣ ଷଣ୍ଢ ତ୍ରିପଳ? ପ୍ରମାଣ କରିଦେବା। ଠିକ ଅଛି, କଥାଟା ପ୍ରମାଣ କରିଦେବା ଆଜ୍ଞା। ଯଦି ଗୋଟିଏ ପୁଅ ଆଉ ଗୋଟେ ଝିଅ ଗୋଟେ ରୁମରେ ଶୋଇଛନ୍ତି ଏଠି, ହଁ। ରହିଛ, କଣ କହିଲ? ଗୋଟିଏ ପୁଅ ଗୋଟିଏ ଝିଅ ଗୋଟିଏ ରୁମରେ ଏକା ସାଥିରେ? ପାଖାପାଖି ନୁହଁ, ଅଲଗା ଅଲଗା। ଓ, ସେଇଟା ବୁଝେଇ କହିଲ। ଗୋଟେ ପୁଅ ଆଉ ଗୋଟେ ଝିଅ ଯଦି ଗୋଟେ ରୁମରେ ଶୋଇଛନ୍ତି, ଏଟ୍ ଏ ଟାଇମ୍ ଉଠାଗଲା, କୁହାଗଲା ମାର୍କେଟ ଯିବା ପାଇଁ, ତ ମାର୍କେଟ କିଏ ଆଗ ଯାଇ ପହଞ୍ଚିବ? ତମେ ଯିବ। କାଇଁ, ତମ ଛାତ୍ର କଣ? ଆରେ ତମେ ପୁଅ ହେଲ, ଆମେ ଝିଅ ନା। ଫୁଲେର ମତ ବଙ୍ଗଳାରେ କିଛି କଥା କୁହନ୍ତିନି, ଆମେ মেয়ে মানুষ ফুলের ମତ। ସେଇଥିପାଇଁ ତ କହୁଛି, ଆମେ ଝିଅ ମାନେ ସକାଳେ ଉଠିବୁ, ଫ୍ରେଶ ଫ୍ରେଶ କରିବୁ, ଡ୍ରେସ୍ ଚେଞ୍ଜ କରିବୁ, ସ୍ନୋ ଟିକଲି ପାଉଡର ଲଗେଇବୁ, ଭ୍ୟାନିଟି ଝୁଲେଇବୁ, ବଡି ସ୍ପ୍ରେ ଲଗେଇବୁ, ସ୍ୟାଣ୍ଡେଲ ଲଗେଇବୁ, ତାପରେ ବ୍ୟାଗ ଧରି ମାର୍କେଟ ଯିବୁ ନା, ଷ୍ଟାଇଲରେ ଯିବୁ ନା। ଭାଇ, ଏତେ କଥା ତ ଆମ ପାଖରେ ଟାଇମ ନାହିଁ। ନୁହଁ? ଆମର କଣ ସିଧା ଗୋଟେ ଟି ସାର୍ଟ କି ବାଇଲେନ ପିନ୍ଧିବା, ଲୁଙ୍ଗି ପିନ୍ଧିବା, ଚାଲିବା। ନୁହଁ? ସେଇଥିପାଇଁ କଥାରେ ଅଛି, ସୁର ପାଉଡର ଟିକିଲିଆ ଦ୍ୱାରା ତମକୁ କରୁଛି ସୁନ୍ଦର। ସୁର ପାଉଡର ଟିକିଲିଆ ଦ୍ୱାରା ତମକୁ କରୁଛି ସୁନ୍ଦର, ସେତକ ଯଦି ନଥାନ୍ତା ଦେଖାଯାଆନ୍ତ ଭାଇ ବନ୍ଦର। ଚୁପ୍ ରହିଛ। ସେଇଥିପାଇଁ ତ କହୁଛି। ଆରେ ଅଙ୍ଗନବାଡି ଠାରୁ ମହାକାଶ ଯାଇ ସବୁଠୁ ତ ଝିଅ ଆଗରେ। ଅଙ୍ଗନବାଡି ଠାରୁ ମହାକାଶ ଯାଇ ସବୁଠୁ ତ ଝିଅ ଆଗରେ। ତମେ ଟୋକା ମାନେ ଝିଅକୁ ଦେଖି ସହି ପାରୁନ, ଜଳୁଛ ଖାଲି ରାଗରେ। ଆମେ ଜଳୁଛୁ ନା? Yes. ଆଜ୍ଞା, ଯେତେ ଗରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହା କିଛି ନାହିଁ। ଯେତେ ଗରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ହାତରେ ମୋବାଇଲ ଫୋନ ଧରି ଆମ ଟୋକା ମାନଙ୍କୁ କରୁଛନ୍ତି ଦାଣ୍ଡର ଭିକାରୀ। ସେଇଟା ଆମର quality. Yes. ମୁଁ ଆପଣମାନଙ୍କ ପାଇଁ ଜବରଦସ୍ତ ଡ୍ୟାନ୍ସ, ଭୋପାଲିଆ ଡ୍ୟାନ୍ସ, ଟପା ଟପ୍, ସୁପର ଡ୍ୟାନ୍ସ, ଟପା ଟପ୍ ଟପା।